ସେପଟେ ଯିବା ସେଠି ଟିକେଟ୍ କାଟିବା ପାଇଁ ପଡିବ। ସିଆଡେ ଭିତରଆଡେ ବୁଲିବା ପାଇଁ ଯିବା ଭଲ ହବ। ବାଲି ଉଡେ ହଁ ପୁରା ଉଡୁଛି ତ। ହଁ ଏଇଟା ଏତେ ଭିତରକୁ ଯିବାନି। ଆଚ୍ଛା ଚାଲ ଏଠି ଯିବା ସେଠି ସେପଟେ ଯାଇକି ଗଲେ ବି ଭଲ ହବ ନା। ଏଇଟା ସେଥିପାଇଁ ଏଇଟା ବାଉଣ୍ଡାରି କରିଦେଇଛନ୍ତି ଲୋକାଲ ଲୋକ ପାଇଁ ଏପଟେ ବୁଝିଲୁ। ଆଉ ସେପଟେ ଟିକେଟ୍ କରିକି ଚାଲ ଟିକେଟ୍ କରିକି ଯିବା। ଆଜ୍ଞା ବଢ଼ିଆ ଲାଗୁଛି ଗଛ ପତ୍ର ସୁନ୍ଦର ଲାଗୁଛି। ନୂଆ ଜାଗା ଆସିଲୁ ଆମେ ଆସ ମୁନା। ପଚାର ତ ଓପନ୍ ହେଉଛି 6 AM କ୍ଲୋଜ୍ ହେଉଛି 6:30 PM। ହଁ ଯିବା ପାଇଁ ଦେବେ ଟିକେଟ୍ କର ତ। କେମିତି ବାଲି ଉଡ଼ୁଛି ତନୁ ବାପରେ ସତରେ ବହୁତ ବାଲି ଉଡ଼ୁଛି। ଟିକେଟ କେତେ କୋଉଠି ବାଉଁଶ ରୁମ ଯା ନା ନାଇଁ ଆଜା ତିନି ଜଣଙ୍କୁ କେତେ ଓହୋ ଏରେ ତୁ ଜାଣି ମୋନା ଯିବ ନା ମୋନା ନେଇକି ଆସିବ ତୁ ଟିକେ ଧ୍ୟାନସେ ନାଇଁ ଯାହା ବି ନବ କେତେ କରି ନଉଛନ୍ତି ଏ କୁହ କେତେ କରି ନଉଛନ୍ତି ଟିକେଟ 10 ଟଙ୍କା ଏ କୁହ ହେଇଯିବ ତା ପାଖରେ ଅଛି ଆମେ ଏଠି ଠିଆ ହେଇଛୁ। ହଁ ଏଠି କିଛି ପକେଇବା ପାଇଁ ମନା କରିଛନ୍ତି। ବହୁତ ସୁନ୍ଦର ଜାଗା ତ ନୁ ତନୁରେ ଏ ବାଲିର ରଙ୍ଗଟା ତ ଦେଖ ବାଲିଟା ଦେଖ କେମିତି ତନୁ ବାଲି କେମିତି ହେଇଛି ଦେଖେ ବାବାରେ ଦେଖିଛୁ ବାଲିର ଡିଜାଇନ ଓ ଗୋଟେ ଫଟୋ ନେ।